ଆର୍ଜେଣ୍ଟିନାର ଷ୍ଟାର୍ ଫୁଟବଲର ଲିଓନେଲ୍ ମେସିଙ୍କ କ୍ରୀଡ଼ା ଜୀବନର ସଫଳତାର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ନିଜ ଦଳ ପାଇଁ 100ତମ ଆନ୍ତର୍ଜାତିକ ଗୋଲ୍ ସ୍କୋର୍ କରିଛନ୍ତି ମେସି। କୁରାକାଓ ବିପକ୍ଷରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବା ଅବସରରେ ହ୍ୟାଟ୍ରିକ୍ ଗୋଲ୍ ସ୍କୋର୍ କରିଛନ୍ତି ମେସି। ଏହାସହ ସେ ନିଜ ଦଳ ପାଇଁ 100ତମ ଗୋଲ୍ ସ୍କୋର୍ କରିଛନ୍ତି। କୁରାକାଓ ବିପକ୍ଷ ମ୍ୟାଚ୍ରେ ଆର୍ଜେଣ୍ଟିନା 7-0 ଗୋଲ୍ରେ ବିଜୟୀ ହୋଇଥିଲା। ନିଜର 70 ବର୍ଷ କ୍ୟାରିୟର୍ରେ ମେସି ମାଇଲ୍ ଖୁଣ୍ଟ ଛୁଇଁ ପାରିଛନ୍ତି। ସେ ଆର୍ଜେଣ୍ଟିନା ପାଇଁ ମୋଟ 174ଟି ମ୍ୟାଚ୍ ଖେଳି 102 ଗୋଲ୍ ସ୍କୋର୍ କରିଛନ୍ତି। ନିକଟରେ ଆଇସିସି ତରଫରୁ ଦିନିକିଆ ମାନ୍ୟତା ଘୋଷଣା କରାଯାଇଛି। ଏକମାତ୍ର ଭାରତୀୟ ଭାବରେ ଟପ୍ 5ରେ ଶୁଭମାନ ଗିଲ୍ ସ୍ଥାନ ପାଇଛନ୍ତି। ସେ ମାନ୍ୟତା ତାଲିକାର 5ମରେ ରହିଛନ୍ତି। ବିରାଟ କୋହଲି 7ମ ସ୍ଥାନ ବଜାୟ ରଖିଥିବା ବେଳେ ଅଧିନାୟକ ରୋହିତ ଶର୍ମା 8ମ ସ୍ଥାନରେ ରହିଛନ୍ତି। ସେହିପରି ବୋଲିଂ ତାଲିକାରେ ମହମ୍ମଦ ସିରାଜ 3ୟ ସ୍ଥାନକୁ ଖସିଛନ୍ତି। ଜୋସ୍ ହାଜେଲୁଡ୍ ଶୀର୍ଷ ସ୍ଥାନ ଦଖଲ କରିଥିବା ବେଳେ ଟ୍ରେଣ୍ଟ ବୋଲ୍ଟ 2ୟରେ ରହିଛନ୍ତି। ଭାରତୀୟ କ୍ରିକେଟର କେଦାର ଯାଦବଙ୍କ ବାପା ଗତ ସୋମବାରରୁ ନିଖୋଜ ଥିଲେ, ତେବେ ପୋଲିସ ତାଙ୍କୁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରାଇ ଆଣିଛି। ପୁଣେ ସ୍ଥିତ ନିଜ ବାସଭବନରୁ ସୋମବାର ସକାଳେ ସେ କେଉଁଆଡ଼େ ଚାଲିଯାଇଥିଲେ, ଏନେଇ କେଦାର ପୁଣେ କୋଥରୁଡ୍ ପୋଲିସ ଷ୍ଟେସନରେ ରିପୋର୍ଟ ଦେବା ପରେ ପୋଲିସ ତାଙ୍କୁ ସନ୍ଧ୍ୟା ସୁଦ୍ଧା ଫେରାଇ ଆଣିଥିଲା। ଆୟର୍ଲ୍ୟାଣ୍ଡ ବିପକ୍ଷରେ ସିରିଜ୍ ଜିତି ନେଇଛି ଘରୋଇ ବାଂଲାଦେଶ। ଦ୍ୱିତୀୟ T20 ମ୍ୟାଚ୍କୁ 77 ରନ୍ରେ ଜିତି ସିରିଜ୍ ବିଜୟ ହାସଲ କରିଛି ବାଂଲାଦେଶ। ବର୍ଷା ପାଇଁ ମ୍ୟାଚ୍କୁ 17 ଓଭରକୁ ଖସାଇ ଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ନିର୍ଦ୍ଧାରିତ ଓଭରରେ 203 ରନ୍ କରିଥିଲା। ଜବାବରେ ଆୟର୍ଲ୍ୟାଣ୍ଡ 9 ୱିକେଟ୍ରେ 125 ରନ୍ କରିପାରିଥିଲା। ଏହି ବିଜୟ ସହ ବାଂଲାଦେଶ ସିରିଜ୍ରେ 2-0 ଆଗୁଆ ହୋଇଯାଇଛି। ଆସନ୍ତା ଶୁକ୍ରବାରରେ ଅନ୍ତିମ ମ୍ୟାଚ୍ ଖେଳାଯିବ।